ଫୁଟର ରଣା ସାପ ଉଦ୍ଧାର। ଆଜି ବାଲେଶ୍ୱର ନୀଳଗିରି ଥାନା ଅନ୍ତର୍ଗତ ବରିସାହି ଗ୍ରାମର ମାଳିକୁଆଁର ଘରବାଡ଼ି ପଛପଟେ ଏକ ବିରାଟ କାଳ ବିଷଧର ରଣା ସାପ ଗର୍ଜନ କରିଥିବାର ଦେଖି ପରିବାର ଲୋକ ଏହା ଜାଣି ଭୟଭୀତ ହୋଇପଡ଼ିଥିଲେ। ପରେ ଉକ୍ତ ଅଞ୍ଚଳର ସମାଜସେବୀ ତଥା ନୀଳଗିରିରେ ବିଭିନ୍ନ ଅଞ୍ଚଳରୁ ବିପଦପୂର୍ଣ୍ଣରୁ ସାପଗୁଡ଼ିକୁ ଉଦ୍ଧାର କରି ସୁରକ୍ଷା ଯୋଗାଇ ଆସୁଥିବା ହରେକୃଷ୍ଣ ରାଉତ ଘଟଣାସ୍ଥଳରେ ପହଞ୍ଚି 5.5 ଫୁଟର ରଣା ସାପଟି ଧରି ପାଖ ସ୍ୱର୍ଣ୍ଣଚୋଡ଼ ଜଙ୍ଗଲରେ ଆଣି ଛାଡ଼ିଥିଲେ ଏବଂ ଏହାଦ୍ୱାରା ସାପଟି ନୂଆ ଜୀବନ ପାଇବା ସହିତ ଉକ୍ତ ପରିବାର ଲୋକମାନେ ବିପଦରୁ ମୁକ୍ତି ମିଳିଥିଲା। ତେଣୁ ହରେକୃଷ୍ଣଙ୍କର ଏହିପରି ବିପଦର ବନ୍ଧୁ ହୋଇ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଆସୁଥିବାରୁ ତାଙ୍କୁ ଉକ୍ତ ଅଞ୍ଚଳରୁ ଖୁବ୍ ଶୀଘ୍ର ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।